ସରକାର ଯେତେବେଳେ ନ ଶୁଣୁଛି ବା ଇଏ କେହି ନ ଶୁଣୁଛନ୍ତି ଆମେ ବାଧ୍ୟ ହୋଇକି ଲାଷ୍ଟକୁ କୋର୍ଟ ଉପରେ ଆଶ୍ରୟ ନେଇଛୁ। କୋର୍ଟ ଯଦି ଆମକୁ ନ୍ୟାୟ ଦେବ ଦେବ ନ ଦେବ ଯଦି ଆମେ ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିକି ଦାବି କରିବୁ ଆଉ କ'ଣ। ନ୍ୟାୟ ମିଳୁ ନଚେତ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ। ଏସ୍ଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଯଦି ନ୍ୟାୟ ନ ମିଳିବ ତେବେ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଇଚ୍ଛା ମୃତ୍ୟୁ ମିଳୁ, ଆଉ ବଞ୍ଚିବାକୁ ଚାହୁଁନାହାନ୍ତି ସେ। କାରଣ ନା ପୋଲିସ ପାଖରୁ ନା କ୍ରାଇମବ୍ରାଞ୍ଚ ପାଖରୁ କେଉଁଠି ବି ମିଳିଲାନି ନ୍ୟାୟ। ତଦନ୍ତ ଠିକଣା ବାଟରେ ଆଗେଇଲା ନାହିଁ, ପ୍ରମାଣକୁ ନଷ୍ଟ କରିଦିଆଗଲା। ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏବେ କେବଳ ଆଇନ ଉପରେ ହିଁ ଭରସା। ଆଉ ଯେତେବେଳେ ଆମେ ନ୍ୟାୟ ନ ପାଇବୁ ଆମେ ଆଉ ରାଜ୍ୟ ହୋଇକି ରହିମୁ କାହିଁକି ଏଠି? ଆଉ ଆକୁ ତାକୁ କେତେ ଗୁହାରି କରିବୁ? ପାଞ୍ଚ ମାସ ହେଲା ଯାଇ ଯାଇକି ଆମ ଗୋଡ଼ ହାତ ଛିଡ଼ିଗଲାଣି। ତେଣୁ ସରକାର ଯେତେବେଳେ ନ ଶୁଣୁଛି ବା ଇଏ କେହି ନ ଶୁଣୁଛନ୍ତି ଆମେ ବାଧ୍ୟ ହୋଇକି ଲାଷ୍ଟକୁ କୋର୍ଟ ଉପରେ ଆଶ୍ରୟ ନେଇଛୁ। କୋର୍ଟ ଯଦି ଆମକୁ ନ୍ୟାୟ ଦେବ ଦେବ ନ ଦେବ ଯଦି ଆମେ ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିକି ଦାବି କରିବୁ ଆଉ କ'ଣ। ଏବେ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ସୌମ୍ୟଙ୍କ ବାପା ବିଦ୍ୟାଭାରତୀ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ। କାହାକୁ ବି ଗିରଫ କରାଗଲା ନାହିଁ, ବରଂ ସେମାନଙ୍କୁ ଖସାଇବା ପାଇଁ ସବୁ ବନ୍ଦୋବସ୍ତ କରାଗଲା ବୋଲି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଆଉ କ'ଣ ଚାହିଁବ, ଆଉ କିଛି ଚାହିଁବାର ନାହିଁ। ଆଉ ଆମର ଶେଷ ଇଚ୍ଛା ଆମର ଯଦି କିଛି ଆମର କଥା କେହି ନ ବୁଝନ୍ତି ଆମେ ଦୁଇ ଜଣ ମଧ୍ୟ ଇଚ୍ଛା ମୃତ୍ୟୁ ନମୁ, ଆଉ କିଛି ଆମର ଦରକାର ନାହିଁ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେନି, ଆଶ୍ୱାସନା ଦେଲେନି କି ସମବେଦନା ଜଣାଇଲେନି। ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିବାଦକୁ ଆସିଥିଲେ ମଧ୍ୟ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏ ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ରାଜ୍ୟ ପୋଲିସ ଏବଂ ରାଜ୍ୟ ସରକାରଙ୍କ ଉପରେ ଆଉ ସେ ଭରସା କରିପାରୁନଥିବା କଥା କହିଛନ୍ତି, ତଥାପି ଆଇନ ବ୍ୟବସ୍ଥା ଉପରେ ଭରସା ରହିଛି। ଯଦି ନ୍ୟାୟ ନ ମିଳେ ତେବେ ଦୁନିଆରେ ନ ରହିବାକୁ ସ୍ଥିର କରିଛନ୍ତି ସୌମ୍ୟଙ୍କ ବାପା ଓ ମା। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।